ଅଷ୍ଟଦଶ ପୁରାଣକୁ ପ୍ରଭୁ ଲେଖିଲେ, କିନ୍ତୁ ମୁକ୍ତି କାହିଁ 108 ଉପନିଷଦ ଲେଖିଲେ, ମୁକ୍ତି କାହିଁ? ମୁକ୍ତି କେବଳ ଏ ଭାଗବତରେ ମିଳିଛି। ଗୋଟିଏ ପୁଅ ପିଲାମାନେ ଶିଖୁଥିଲେ କଣ? ବାପ ମାଙ୍କୁ କେମିତି ଭାବରେ ପାଳିବେ ଏବଂ ସିଏ ଆମକୁ କେମିତି ଭାବରେ ପାଳିଥିଲେ। ବର୍ତ୍ତମାନ କଣ ଗ୍ରାମ ଗଣ୍ଡାରେ ସବୁ ଓଟ ହଉଛି। ସେ କଣ? ଆମର ଶିକ୍ଷାର ଅଭାବ, ଆମର ଦୀକ୍ଷାର ଅଭାବ, ଆମ କର୍ତ୍ତବ୍ୟର ଅଭାବ, ଆମର କାମର ଅଭାବ, ଆମ ପାଖରେ ସବୁ ଅଭାବ ହେଇଯାଇଛି ପିଲେ। ତେଣୁ ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଭାରତ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ମାନବ ବଞ୍ଚିବେ, ମାନବ ବଞ୍ଚିଲେ ମାଧବଙ୍କ ସେବା କରିବେ। ଏଇ ନ୍ୟାୟରେ ଆମେ ଭାଗବତ ବିତରଣ କରୁଛୁ। ଗ୍ରାମ ଗଣ୍ଡାରେ କ୍ଲବ ଘରେ ଆବଶ୍ୟକତା ନାହିଁ। ଯଦି କ୍ଲବ ଘରର ଆବଶ୍ୟକତା ହେଉଛି ତାହେଲେ ଓଲ୍ଡ ହୋମର ମଧ୍ୟ ଆବଶ୍ୟକତା ରହିଛି। ଇଏ ଭାରତରେ ଯାହା ନାହିଁ ଭାରତେ ତାହା ନାହିଁ ମରତେ, କାଶ୍ମୀର ଠାରୁ କନ୍ୟାକୁମାରୀ ଆମର ଦାବି ଆମେ ଉପସ୍ଥାପନ କରିବା ଦରକାର। ଏ ବର୍ଷ ସରକାରଙ୍କ ସହିତ ମୋର ମଧ୍ୟ କଥାବାର୍ତ୍ତା ହେଇଛି। ନୂଆ ମିଶନ ଏକେ ଆମର ଗଢ଼ାଗଲା। ଏ ମିଶନର ନାଁ ରହିଲା ଛାତ୍ର ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ, ରାଷ୍ଟ୍ର ବଞ୍ଚିଲେ ଛାତ୍ର ବଞ୍ଚିବେ। ଛାତ୍ର ହେଉଛନ୍ତି ରାଷ୍ଟ୍ରର ଶକ୍ତି, କେବଳ ହିଁ ଶକ୍ତି। ଶସ୍ୟ ଶ୍ୟାମଳା ଭରପୁର ଭାରତରେ କଣ ଅଭାବ ଅଛି? ସରକାର କହୁଛନ୍ତି ଭାରତ ବିଶ୍ୱଗୁରୁ ହବ। ଭାରତ କେମିତି ବିଶ୍ୱଗୁରୁ ହବ? ଭାରତ ମୁନିତି ଆଗ ଠିକ କର। ପର ଭାଗବତ ଗଣ ଭାରତ, ପର ଭାଗବତ ଗଣ ଭାରତ। ଆମର ଏଇ ନ୍ୟାୟରେ ଆମେ ସବୁବେଳେ ଆପଣମାନଙ୍କୁ ଆଶ୍ୱସ୍ତି କରାଉଛୁ। କିନ୍ତୁ ଭାଗବତ ପଢ଼, ଏ ଭାରତକୁ ଗଢ଼, ନିର୍ଣ୍ଣୟ କର। ଆପଣମାନେ ଜୀବନରେ ମଧ୍ୟ ବଞ୍ଚିଯିବେ। ଆଉ ଏ ଓଲ୍ଡ ହୋମ୍ ଦରକାର ହବ ନାହିଁ। ଗୋଶାଳା ତିଆରି ହେଉଛି। ସେ ଗୋଶାଳା କଣ ଦରକାର? ଚାଷୀମାନେ ତ ଗାଈ ରଖିପାରିବେ, ଷେଣ୍ଢମାନଙ୍କୁ ଗୋଶାଳାରେ ରଖି ଖାଇବାକୁ ଦଉନା। ଇଏ ସରକାର ଇଏ ଟଙ୍କା ବିପନ୍ନରେ ବାଣ୍ଟୁଛନ୍ତି, କିନ୍ତୁ କାମ କରିବାକୁ କାହାକୁ ଦଉନାହାନ୍ତି। କାମ କର, କାମ କରୁଥିବ, ନାମ କରୁଥିବ। କାମ ବି ସରିଯିବ, ନାମ ବି ସରିଯିବ। ବିଦା ହେବାକୁ ସୁବିଧା ହବ। ହରି